କିନ୍ତୁ ଶୀତ ଦିନ ପିଲାଙ୍କଠାରେ ଅନେକ ସମସ୍ୟା ଦେଖା ଦିଏ, ତ ଡକ୍ଟର ହିସାବରେ ଆପଣଙ୍କ ଅନେକ ପେସେଣ୍ଟ ଆସୁଥିବେ, ତ ଫାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ରହିବ ଯେ ପିଲା ପିଲାମାନଙ୍କ କ୍ଷେତ୍ରରେ ଶୀତ ଦିନେ ବିଶେଷ କରି କ'ଣ ସବୁ ସମସ୍ୟା ଦେଖା ଦିଏ? ଯେଉଁମାନେ ଅତି ଛୋଟ ପିଲା ଯଥାକି ଲେସ୍ ଦେନ୍ 2 ମନ୍ଥ, 2 ମାସ ତଳକୁ ପିଲା ପ୍ରାୟ ସବୁବେଳେ ଆସନ୍ତି କି ଶୋଇଲା ବେଳେ ସଁସ ହେଉଛି, ନଏଜି ବ୍ରିଦିଙ୍ଗ, କିମ୍ବା କ୍ଷୀର ଖାଇଲା ବେଳେ ଅସୁବିଧା ହେଉଛି, ପିଲା ଏକ୍ସେସିଭ୍ କ୍ରାଏ, କାନ୍ଦୁଛି, ତ ପ୍ରାୟ ସମୟରେ ଏମାନଙ୍କ କାରଣ ଥାଏ କି ନୋଜ୍ ବ୍ଲକ୍, ନାଜାଲ୍ ବ୍ଲକେଜ୍। ତ ଶୀତଦିନେ ୟୁଜୁଆଲି ଡ୍ୟୁ ଟୁ କୋଲ୍ଡ ଏୟାର ନାକ ତାଙ୍କର ବନ୍ଦ ହୋଇଯାଏ, ସେ ଟାଇମ୍ରେ ଆମେ ସବୁବେଳେ କହୁଛେ ନାଜାଲ୍ ଡ୍ରପ୍ଟି ନିହାତି ଏମର୍ଜେନ୍ସି ମେଡିକେସନ୍, ସେଇଟା ସବୁବେଳେ ଭାତ ଫାହାନ୍ତ ରଖନ୍ତୁ ପିଲା। ସେକେଣ୍ଡ ଅସୁବିଧା ହେଉଛି ଆଉ ଟିକିଏ ବଡ଼ ପିଲାଙ୍କର ହୁଏ କି ଥଣ୍ଡା ନା, ଟିକିଏ ଟିକିଏ ଜ୍ୱର, ଦେହ ତାତିବ, ଟିକିଏ ଉଷୁମ ହେବ, ତାପରେ ନାକରୁ ପାଣି ଫାଣି ପକେଇକି ଥଣ୍ଡା କାଶ ହୋଇକି ସେକେଣ୍ଡ ପ୍ରୋବ୍ଲେମ୍ ହୋଇକି ପିଲା ଆସନ୍ତି। ସେ ଶୀତଦିନେ ପ୍ରାୟ ଏଇ 2ଟା ଜିନିଷ ବହୁତ କମନ୍ଲି ଦେଖାଯାଏ। ତୃତୀୟ ଜିନିଷ ବି ଟିକିଏ ସ୍କିନ୍ ଜଡ଼ିତ ସମସ୍ୟା, ଯଥା ଡ୍ରାଏ ସ୍କିନ୍, କୁଣ୍ଡେଇ ହେବା କି ଟିକିଏ ଫଳି ଯିବା, ଏମିତି କିଛି ଆସନ୍ତି। ଓକେ, ମୋତେ ମ୍ୟାଡ଼ାମ୍ ଯେମିତି ଥଣ୍ଡା କାଶ କଥା କହୁଥିଲେ ଯେ ଶୀତ ଦିନେ ବିଶେଷ କରି ଛୁଆଙ୍କ କ୍ଷେତ୍ରରେ ଏଇସବୁ ସମସ୍ୟା ଦେଖାଦିଏ, ତ ଯଦି ମ୍ୟାଡ଼ାମ୍ ପିଲାଙ୍କୁ ଥଣ୍ଡା ହେଉଛି କିମ୍ବା ଜ୍ୱର ବି ରହୁଛି, ତ ଆମେ ସେ ସମୟରେ ଯଦି ଡାକ୍ତରଙ୍କ ପାଇଁ ପରାମର୍ଶ କରିବା ପାଇଁ ଟିକିଏ ସମୟ ନେଉଛନ୍ତି, ତ ଘରେ ଆମେ ତାଙ୍କୁ କେଉଁ ମେଡ଼ିସିନ୍ ସବୁ ଦେଇପାରିବା ଯଦି ଥଣ୍ଡା କାଶ ଲାଗି ରହୁଛି? ଘରେ ଏମର୍ଜେନ୍ସି ମେଡ଼ିସିନ୍ କହିବାକୁ ଗଲେ ଛୋଟ ପିଲାଙ୍କର 2ଟି ଔଷଧ, ଗୋଟେ ହେଉଛି ଜ୍ୱର ପାଇଁକା ପାରାସିଟାମଲ୍, ପାରାସିଟାମଲ୍ ସିରପ୍ କିମ୍ବା ଡ୍ରପ୍, ଏବଂ ନାଜାଲ୍ ବ୍ଲକେଜ୍ ପାଇଁକା ନାଜାଲ୍ ଡ୍ରପ୍, ସାଲାଇନ୍ ନାଜାଲ୍ ଡ୍ରପ୍, ଯେଉଁଟାକି କିଛି ସାଇଡ୍ ଇଫେକ୍ଟ ନଥାଏ। ଏ 2ଟା ଏମର୍ଜେନ୍ସି ମେଡ଼ିକେସନ୍ ସମସ୍ତେ ଘରେ ରଖିବା ଉଚିତ। ଡାକ୍ତରଙ୍କୁ ଯିବା ପୂର୍ବରୁ ଥଣ୍ଡା ହୋଇଛି ମାନେ ଆଗେ ନାଜାଲ୍ ଡ୍ରପ୍ଟି ଆମେ ପକେଇବା, ଆଉ ଯଦି ଦେହ ତାତି ଯାଉଛି, ଉଷୁମ ଲାଗୁଛି, ଜ୍ୱର ଲାଗୁଛି ପିଲାକୁ, ତାହେଲେ ଆମେ ପାରାସିଟାମଲ୍ ସିରପ୍ଟି ଦେବା ଖାଇବା ପାଇଁ। ତାପରେ ଆମେ ଚିନ୍ତା କରିବା କି ସମୟ ହେଲେ ଡାକ୍ତରଙ୍କ ପାଖକୁ ଯିବା। ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ହସିବା ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6ଟାରେ